ষষ্ঠ স্কন্দ ষোড়শ অধ্যায় অষ্টম শ্লোক এবং জনিগত জীব সনিত্য নিরহংকৃত যাবজ্জত্রোপলব্ধেত তাবৎ সত্ত্বং হি তস্য তত্ এবং জনিগত জীব সনিত্য নিরহংকৃত যাবজ্জত্রোপলব্ধেত তাবৎ সত্ত্বং হি তস্য তত্ এবং জনিগত জীব সনিত্য নিরহংকৃত যাবজ্জত্রোপলব্ধেত তাবৎ সত্ত্বং হি তস্য তত্ এবং এই ভাবে জনিগত কোনসি বিশেষ জনি রু যাই জীব জীব সহ সে নিত্য নিত্য নিরহংকৃত দেহ অভিমান শূন্য যাবৎ যেতে ক্ষণ যত্র যেউঠারে উপলব্ধিত তাকো মিলি পারে তাবৎ এতেক্ষণ পর্যন্ত সত্ত্বং নিজের বলি ধারণা হি বস্তুত পক্ষে তস্য তার তত তাহা মূল শ্লোকর শ্রীল প্রভুপাদ কৃত ইংরাজী অনুবাদ শ্রীল গুরুদেব কৃত ওড়িয়া অনুবাদ গোটিয়ে জীব যদিও দেহ ভিত্তিরে অন্য জীব সহিত সম্বন্ধযুক্ত হুয়ে তেবে সে সম্পর্ক নশ্বর কিন্তু জীব নিত্য কিন্তু জীব নিত্য প্রকৃত পক্ষে দেহর জন্ম হুয়ে কিংবা মৃত্যু হুয়ে জীবর জন্ম মৃত্যু হুয়ে না কেতবে হলে ভাবিবা উচিত নুহে যে জীবর জন্ম হয়েছি অথবা মৃত্যু হয়েছি তথাকথিত পিতামাতাঙ্কর সহিত জীবর প্রকৃত কোনসি প্রকার সম্পর্ক না যেতবেল পর্যন্ত সে তাহার পূর্বকৃত কর্মর ফলস্বরূপ কোনসি বিশেষ পিতা এবং মাতার পুত্র বলে নিজকে মনে করে সেতবেল পর্যন্ত সেই পিতামাতা প্রদত্ত শরীর সহিত তার সম্পর্ক থাকে এইপরি ভাবে ভ্রান্ত ভাবে নিজকে সেমানঙ্কর পুত্র বলে মনে করি সেমানঙ্কর প্রতি সে স্নেহপূর্ণ আচরণ করে কিন্তু তার মৃত্যু পরে সেই সম্পর্ক ছিন্ন হয়ে যায় তেণু এই সম্পর্কর ভিত্তিরে ভ্রান্ত ভাবে হর্ষ এবং বিষাদরে জড়িত হয়ে পড়া উচিত নুহে ভাবার্থ জীব যেতবে জড় দেহের অবস্থান করুথায় সেতবে সে ভ্রান্ত ভাবে তাহার দেহটিকে তাহার স্বরূপ বলে মনে করে যদিও সে প্রকৃত পক্ষে তা নুহে তাহার দেহ এবং তথাকথিত পিতামাতাঙ্ক সহিত তাহার সম্পর্ক ভ্রান্ত এবং মাইক ধারণা উপরে পর্যবেসিত জীবর স্বরূপ সম্বন্ধে যেতবে পর্যন্ত তত্ত্বজ্ঞান লাভ ন হুয়ে সেতবে পর্যন্ত তাকে এই মায়া দ্বারা আচ্ছন্ন রহবা হুয়ে শ্রীমদ ভাগবতম ষষ্ঠ স্কন্দ ষোড়শ অধ্যায়ের যে অষ্টম শ্লোক আজ এখানে আমি পাঠ করছে এ শ্লোকরে মহারাজ চিত্রকেতু যিকি তাঙ্কর পুত্র মৃত্যুরে দুঃখরে ভাঙ্গি পড়ি
ବାରମ୍ବାର ମୂର୍ଚ୍ଛା ଯାଉଛନ୍ତି, ହିତାହିତ ଜ୍ଞାନ ତାଙ୍କର ଲୋପ ହୋଇଯାଇଛି, ରାଜଭାବରେ ରାଜଧର୍ମ ପ୍ରତି ତାଙ୍କର ଯେଉଁ ଅଙ୍ଗୀକାରବଦ୍ଧତା, ଅନାସକ୍ତ ଭାବରେ କୃଷ୍ଣଙ୍କ ପ୍ରୀତି ପାଇଁ, ଜଗନ୍ନାଥଙ୍କ ପ୍ରୀତି ପାଇଁ, ଭଗବାନଙ୍କ ପ୍ରୀତି ପାଇଁ ରାଜଧର୍ମ ପାଳନ କରିବାର ଯେଉଁ ନିଷ୍ଠା, ଯେଉଁଟା ପ୍ରକୃତରେ ତାଙ୍କର ସ୍ୱଭାବ, କିନ୍ତୁ ସେ ସ୍ୱଭାବ ଜ୍ଞାନକୁ ସେ ହରେଇ ବସିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ି ତାଙ୍କର ଏଭଳି ଦୟନୀୟ ଅବସ୍ଥା ଦେଖି ଅଙ୍ଗିରା ଋଷିଙ୍କ ପରି ଏଠି ନାରଦ ମୁନି ଏହିସବୁ କଥା କହୁଛନ୍ତି ତାଙ୍କୁ ବୁଝିବାକୁ ଯାଏ। ସେ କ'ଣ କହୁଛନ୍ତି ନା, ପ୍ରଥମେ କହୁଛନ୍ତି ଗୋଟିଏ ଜୀବ ଯଦିଓ ଦେହ ଭିତ୍ତିରେ ଅନ୍ୟ ଜୀବ ସହିତ ସମ୍ବନ୍ଧଯୁକ୍ତ ହୁଏ, ତେବେ ସେ ସମ୍ପର୍କ ନଶ୍ୱର କିନ୍ତୁ ଜୀବ ନିତ୍ୟ। ଗୀତାରେ ଭଗବାନ କହିଛନ୍ତି ଜୀବାତ୍ମା ବା ଆତ୍ମା ଅଜ, ଅଜ ଅର୍ଥାତ୍ ଯାହାର ଜନ୍ମ ନାହିଁ, ଏବଂ ଯାହା ଅବିନାଶୀ ଅର୍ଥାତ୍ ଯାହାର ମୃତ୍ୟୁ ନାହିଁ, ନୋ ଡେଥ। ସେ ଆତ୍ମା ହେଉଛି ନିତ୍ୟ ଅପରିବର୍ତ୍ତନୀୟ ଅବିନାଶୀ ଅମୃତମୟ ତତ୍ତ୍ୱ। ବେଦରେ ସେଥିପାଇଁ ଆତ୍ମା ସମୂହକୁ ସମ୍ବୋଧିତ କରି କୁହାଗଲା, ଶୁଣନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର, ଭଗବାନ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ ଯାହାଙ୍କୁ ପରମାମୃତ ବୋଲି କୁହାଯାଏ, ପରମ ଅମୃତମୟ ତତ୍ତ୍ୱ, ତାଙ୍କର ସନ୍ତାନ ହୋଇଥିବା ହେତୁ, ତାଙ୍କର ଅଂଶ ବିଶେଷ ହୋଇଥିବା ହେତୁ ଆମେମାନେ ମଧ୍ୟ ଅମୃତମୟ ତତ୍ତ୍ୱ, ମାନେ ଆମମାନଙ୍କର ମୃତ୍ୟୁ ନାହିଁ, ଦେଟ୍ ଇଜ୍ ନୋ ଡେଥ୍ ଫର ଅସ୍, ୱି ଆର୍ ଅଲସୋ ଇମୋର୍ଟାଲ ବିକଜ୍ ୱି ଆର୍ ଦି ଏକ୍ସପାନ୍ସନ୍ ଅଫ୍ ଦ୍ୟାଟ୍ ଇନଫିନାଇଟ୍ ଆବସୋଲ୍ୟୁଟ୍ ଇମୋର୍ଟାଲିଟି ଅଫ୍ ଦି ସୁପ୍ରିମ୍ ଲର୍ଡ କୃଷ୍ଣ ଜଗନ୍ନାଥ। ଏଠି ନାରଦ ମୁନିଙ୍କର କହିବାର କଥା ହେଉଛି, ଜୀବ ଯେତେବେଳେ ତଟସ୍ଥା କ୍ଷେତ୍ରରୁ ଭୌତିକ ଭୋଗବିଳାସ କାମନା କରେ, ଅନ୍ୟ ଭାଷାରେ କହିବାକୁ ଗଲେ ମାୟାକୁ ଉପଭୋଗ କରିବାର ବାସନା ପୋଷଣ କରେ, କିନ୍ତୁ ସିଏ ମାୟାର ଉପଭୋଗକାରୀ ନୁହେଁ, ମାୟାର ଉପଭୋଗକାରୀ ହେଉଛନ୍ତି ଭଗବାନ। ସେଥିପାଇଁ ଭଗବାନଙ୍କର ଅନ୍ୟ ଏକ ନାମ ହେଉଛି ମାୟାଧୀଶ, ଦି ଲର୍ଡ ଅଫ୍ ମାୟା। ଜୀବ ମାୟାଧୀଶ ନୁହେଁ, କିନ୍ତୁ ଜୀବ ଯେତେବେଳେ ମାୟାଧୀଶ ହବାର କାମନା ପୋଷଣ କରେ, ଜୀବ ପକ୍ଷରେ ସେଇଟା ହେଉଛି ମିଥ୍ୟା ଭୋଗବିଳାସ କାମନା, ଅନ୍ ଦି ପାର୍ଟ ଅଫ୍ ଦି ଲିଭିଂ ଏଣ୍ଟିଟି ଦ୍ୟାଟ୍ ଇଜ୍ ଏ ଫଲ୍ସ ସୁଇସାଇଡାଲ୍ ଡିଜାୟାର, ବିକଜ୍ ମାୟା ଇଜ୍ ଟୁ ବି ଏଞ୍ଜୟଡ୍ ବାଇ କୃଷ୍ଣ, ଇଜ୍ ମାୟାଧୀଶ। ଜୀବ ଯେତେବେଳେ ଏଇଭଳି ମିଥ୍ୟା ଅଭିଳାଷ ପୋଷଣ କରେ, ସେତେବେଳେ ସେ ମାୟା କବଳିତ ହୋଇ, ଦ୍ୟାଟ୍ ଟାଇମ୍ ହି ଇଜ୍ ଟ୍ରାପ୍ ବାଇ ମାୟା। ଜୀବ କେତେବେଳେ ମାୟା ଭଗବାନଛା ବିଳାସ, ଯେତେବେଳେ ମାୟାକୁ ଉପଭୋଗ କରିବାର ବାସନା ପୋଷଣ କରେ, ସେତେବେଳେ ଜୀବ ନିଜକୁ କୃଷ୍ଣଙ୍କ ଠାରୁ ସ୍ୱତନ୍ତ୍ର ବୋଲି ବିଚାର କରେ, ଦ୍ୟାଟ୍ ଟାଇମ୍ ଜୀବ ଫର୍ଷ୍ଟଲି କନ୍ସିଡର୍ ହିମ୍ସେଲ୍ଫ ଟୁ ବି ଡିଫରେଣ୍ଟ ଫ୍ରମ୍ କୃଷ୍ଣ। କୃଷ୍ଣ ହେଉଛନ୍ତି ଏକମାତ୍ର ସ୍ୱତନ୍ତ୍ର ତତ୍ତ୍ୱ, ଅନ୍ୟ ସମସ୍ତେ ହେଉଛନ୍ତି
ବରତନ୍ତ୍ର ଇଏ ଶୁଣୁଛି, ଭାଗବତ ଶୁଣୁଛି, ଆମ ବୈଜନ ଶୁଣୁଛି, ସେଥିପାଇଁ କହିଦେଉଛି। ପରତନ୍ତ୍ର ଅର୍ଥାତ୍ ଯିଏ ଭଗବାନଙ୍କ ଉପରେ ନିର୍ଭରଶୀଳ, ଭଗବାନ କାହା ଉପରେ ନିର୍ଭରଶୀଳ ନୁହନ୍ତି, ସେଥିପାଇଁ ଭଗବାନଙ୍କର ଅନ୍ୟ ଏକ ନାମ ହେଉଛି ଆତ୍ମକାମ ଏବଂ ଆତ୍ମାରାମ। ସିଏ ଅଚିନ୍ତ ଅନନ୍ତ ଭାବରେ ପରିପୂର୍ଣ୍ଣ ତତ୍ତ୍ୱ, ସେ ଅଚିନ୍ତ ଅନନ୍ତ ପରିପୂର୍ଣ୍ଣ ତତ୍ତ୍ୱ ଉପରେ ସମସ୍ତେ ନିର୍ଭରଶୀଳ। ପାରମାର୍ଥିକ ପରିଭାଷାରେ, ଇନ୍ ଦି ଲାଙ୍ଗୁଏଜ୍ ଅଫ୍ ସ୍ପିରିଚୁଆଲ ଡିକ୍ସନାରୀ, ଏଇଟା ଆଉ ଗୋଟିଏ ଭାଷା ବ୍ୟବହୃତ ହୁଏ, କ'ଣ ନା, ଭଗବାନ ହେଉଛନ୍ତି ଆଶ୍ରୟ ତତ୍ତ୍ୱ, ଜୀବ ସମୂହ ଯେତେ ଶକ୍ତି ସମୂହ ସେମାନେ ହେଉଛନ୍ତି ବିଷୟ ତତ୍ତ୍ୱ। ଆଶ୍ରୟ ତତ୍ତ୍ୱ ଅର୍ଥାତ୍ ଯିଏ ସମସ୍ତଙ୍କୁ ଆଶ୍ରୟ ପ୍ରଦାନ କରନ୍ତି ବା ଯାହାଙ୍କ ପାଖରେ ସମସ୍ତେ ଆଶ୍ରିତ। ଦି ମିନିଙ୍ଗ ଅଫ୍ ଆଶ୍ରୟ ତତ୍ତ୍ୱ ମିନ୍ସ ୱାନ୍ ହୁ ଗିଭ୍ ସେଲ୍ଟର୍ ଟୁ ଏଭ୍ରିୱାନ୍ ଆଣ୍ଡ ଏଭ୍ରିୱାନ୍ ଟେକ୍ ସେଲ୍ଟର୍ ଅଫ୍ ହିମ୍। କେବଳ କୃଷ୍ଣଙ୍କ ସହିତ ବା ଭଗବାନଙ୍କ ସହିତ, କୃଷ୍ଣ ଅର୍ଥାତ୍ ଭଗବାନଙ୍କ ସହିତ ପ୍ରେମମୟ ସମ୍ବନ୍ଧରେ ଯେଉଁମାନେ ସମ୍ବନ୍ଧିତ ଭକ୍ତି ଯୋଗ ଜରିଆରେ, ସେମାନଙ୍କ କ୍ଷେତ୍ରରେ ଏଇଟା ହୃଦୟର ପରିଭାଷା, ଅନ୍ତରର ପରିଭାଷା। ସେମାନେ ତାଙ୍କ ପ୍ରେମ ଦ୍ୱାରା କୃଷ୍ଣଙ୍କୁ ଜୟଯୁକ୍ତ କରନ୍ତି, ସେଠି କୃଷ୍ଣ ହେଇଯାଆନ୍ତି ବିଷୟ ତତ୍ତ୍ୱ, ଆଶ୍ରୟ ତତ୍ତ୍ୱ ହେଇଯାଆନ୍ତି ଭକ୍ତ, ବିଶେଷ କରି ରାଧାରାଣୀ। ଓନ୍ଲି ହ୍ୱେନ୍ ଇନ୍ ଦି ମ୍ୟାଟର କନ୍ସର୍ନିଂ ଦି ଲଭିଙ୍ଗ ଟ୍ରାନ୍ସେଣ୍ଡେଣ୍ଟାଲ ରିଲେସନ୍ସିପ୍ ୱିଥ୍ ଦି ଇନ୍ଫିନାଇଟ୍ ସୁପ୍ରିମ୍ ଆବସଲ୍ୟୁଟ୍ ତତ୍ତ୍ୱ କୃଷ୍ଣ, କୃଷ୍ଣ ଇଜ୍ ପର୍ଚେଜ୍ଡ, ପର୍ଚେଜ୍ ବାଇ ହ୍ୱିଚ୍ କଷ୍ଟ, ବାଇ ଦି କଷ୍ଟ ଅଫ୍ ଦି ହାର୍ଟ। ଦ୍ୟାଟ୍ ଟାଇମ୍ ଇନ୍ ଲଭିଙ୍ଗ ଡିଭୋସନାଲ ରିଲେସନ୍ସିପ୍ କୃଷ୍ଣ ବିକମ୍ସ ବିଷୟ ତତ୍ତ୍ୱ ଆଣ୍ଡ ରାଧାରାଣୀ ବିକମ୍ସ ଆଶ୍ରୟ ତତ୍ତ୍ୱ। ଦ୍ୟାଟ୍ ଇଜ୍ ଏ ଡିଫରେଣ୍ଟ କନ୍ସେପ୍ଟ ଅଲ୍ ଟୁଗେଦର। ସେ ଗୋଟେ ଅତି ସ୍ୱତନ୍ତ୍ର ପ୍ରେମମୟୀ ସମ୍ବନ୍ଧ, ନହେଲେ ତତ୍ତ୍ୱ ଦୃଷ୍ଟିରୁ ଆଲୋଚନା କଲେ କୃଷ୍ଣ ହେଉଛନ୍ତି ଏକମାତ୍ର ସ୍ୱତନ୍ତ୍ର ତତ୍ତ୍ୱ। ସେଥିପାଇଁ ଶ୍ରୀ ଚୈତନ୍ୟ ଚରିତାମୃତ କହିଲେ ଏକଲି ଈଶ୍ୱର କୃଷ୍ଣ ଆସବ ଭୃତ୍ୟ, ଏକମାତ୍ର କୃଷ୍ଣ ହିଁ ହେଉଛନ୍ତି ଈଶ୍ୱର, ଅନ୍ୟ ସମସ୍ତ ହେଉଛନ୍ତି ତାଙ୍କର ଭୃତ୍ୟ। ସେ ଯାହାକୁ ଯେପରି ନଚାନ୍ତି ସେ ସେହିପରି ନଚେ। କିନ୍ତୁ ଏଇ ଯେଉଁ ନିରାଟ ସତ୍ୟ, ଜୀବ ଯେତେବେଳେ ଏ ସତ୍ୟକୁ ଭୁଲି ଅସତ୍ୟର ପଥ ଅନୁସରଣ କରେ, ଅର୍ଥାତ୍ ନିଜକୁ ସ୍ୱତନ୍ତ୍ର ଈଶ୍ୱର ବୋଲି ମନେ କରେ, ଯାହା କୁହାଗଲା ନେତ୍ର ପଡ଼ି ଯାହା ଚୌଦିଗର ସେସବୁର ଅଟେ ମୁହିଁ ଅଧୀଶ୍ୱର, ସୋ ହ୍ୱେନ୍ ଜୀବ ଗିଭିଙ୍ଗ ଅଫ୍ ଦି ପାଥ୍ ଅଫ୍ ଇଟର୍ନାଲ୍ ଟ୍ରୁଥ୍ ଭଲୁଣ୍ଟାରିଲି ଡିଜାୟର୍ସ ବାଇ ୱେ ଅଫ୍ ମିସ୍ ୟୁଟିଲାଇଜେସନ୍ ଅଫ୍ ଆଟମିକ୍ ଇଣ୍ଡିପେଣ୍ଡେନ୍ସ ଟୁ ଫଲୋ ଦି ପାଥ୍ ଅଫ୍ ଫଲ୍ସୁଡ୍, ଦ୍ୟାଟ୍ ଟାଇମ୍ ଜୀବ ଥିଙ୍କ୍ସ ହିମ୍ସେଲ୍ଫ ଟୁ ବି ଡିଫରେଣ୍ଟ ଆଣ୍ଡ ସ୍ପେଶାଲ ଫ୍ରମ୍ କୃଷ୍ଣ ଆଣ୍ଡ କନ୍ସିଡର୍ ହିମ୍ସେଲ୍ଫ ଟୁ ବି ଈଶ୍ୱର ଅର୍ କଣ୍ଟ୍ରୋଲର ରେଗୁଲେଟର।
who jiva is actually not. ଏହି ମିଥ୍ୟା ଭାବନାର ବଶବର୍ତ୍ତୀ ଯେତେବେଳେ ଜୀବ ହୁଏ କିନ୍ତୁ କୃଷ୍ଣ ଜୀବକୁ ସିଏ ତ ପରମ କ୍ଷମାମୟ ପରମ କରୁଣାମୟ ସିଏ ଯଦି କରୁଣାମୟ ନ ହୋଇଥାନ୍ତେ କ୍ଷମାମୟ ନ ହୋଇଥାନ୍ତେ ତାହେଲେ ଜୀବ ଦଶା କ'ଣ ହୋଇଥାନ୍ତା ସିଏ ହେଉଛନ୍ତି ଅଚିନ୍ତ ଅନନ୍ତ ଭାବରେ ପରମ କରୁଣାମୟ ପରମ କ୍ଷମାମୟ ଅତେ ଜୀବକୁ କ୍ଷମା ଦେଇ ପୁଣି ତା ଭିତରେ ସଜ୍ଞାନ ଉଦୟ କରିବାକୁ ପ୍ରୟାସ କରନ୍ତି ସେଥିପାଇଁ ବେଦମନ୍ତ୍ର କୁହାଯାଇଛି ଓମ୍ ଅଶୋଧମା ସଦ୍ଗମୟ ମୁଁ ଅସତ୍ ପଥର ପଥିକ ଆମେ ଟ୍ରାଭେଲ ଅନ୍ ଦି ପାଥ୍ ଅଫ୍ ଫଲ୍ସହୁଡ୍ ପ୍ଲିଜ୍ ଟେକ୍ ମି ଆୱେ ଫ୍ରମ୍ ଦିସ୍ ପାଥ୍ ଅଫ୍ ଫଲ୍ସହୁଡ୍ ଆଣ୍ଡ ପ୍ଲେସ୍ ମି ଅନ୍ ଦି ପାଥ୍ ଅଫ୍ ଇଟର୍ନାଲ୍ ଟ୍ରୁଥ୍ ଅଶୋଧମା ସଦ୍ଗମୟ ମୃତ୍ୟୁମାନ ଅମୃତଙ୍ଗମୟ ଆଇ ଆମ୍ ଫଲୋଇଂ ଦି ପାଥ୍ ଅଫ୍ ମୋର୍ଟାଲିଟି ପ୍ଲିଜ୍ ଟେକ୍ ମି ଆୱେ ଫ୍ରମ୍ ଦି ପାଥ୍ ଅଫ୍ ମୋର୍ଟାଲିଟି ଆଣ୍ଡ ଗେଟ୍ ମି ପ୍ଲେସ୍ ଅନ୍ ଦି ପାଥ୍ ଅଫ୍ ଇମୋର୍ଟାଲିଟି ମୃତ୍ୟୁମାନ ଅମୃତଙ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ଆଇ ଆମ୍ ଅନ୍ ଦି ପାଥ୍ ଅଫ୍ ଡେନ୍ସ ଡାର୍କନେସ୍ ଅଫ୍ ଇଗ୍ନୋରାନ୍ସ Please take me away and get me placed on the path of ever spiritual illumination. Hey Bhagavan, mu bartaman asat pathara pathika. Krupa kari mate asat patharu nahi sat pathara pathika karam. Hey Parameshwara, Bhagavan Sri Krishna Sri Jagannatha Gaura Hari Madhava. ଗୋପାଳ ଗୋବିନ୍ଦ ଶ୍ୟାମ ମଧୁସୂଦନ ତିଆରୀ ମତେ ମୁଁ ବର୍ତ୍ତମାନ ମୃତ୍ୟୁ ପଥର ଯାତ୍ରୀ ମତେ ମୃତ୍ୟୁ ପଥରୁ ଆଣି ଅମୃତମୟ ପଥରେ ସ୍ଥାପିତ କରନ୍ତୁ ହେ ଭଗବାନ ମୁଁ ଅଜ୍ଞାନ ରୂପକ ଘୋର ଅନ୍ଧକାର ଛନ୍ନ ମତେ ଏ ପଥରୁ ନେଇ ପ୍ରଜ୍ଞା ଏବଂ ଦିବ୍ୟ ପ୍ରେମର ଆଲୋକିତ ପଥର ପଥିତ କରନ୍ତୁ ଏଠି ଯେଉଁ କଥା ନାରଦ ମୁନି କହିଲେ କାହା ପାଇଁ ଏ କଥାଟି ଉଦ୍ଦିଷ୍ଟ ନା ଯେ ମୃତ୍ୟୁ ପଥର ଯାତ୍ରୀ ମୃତ୍ୟୁ ପଥର ଯାତ୍ରୀ କହିଲେ କ'ଣ ଆମେ ବୁଝୁଛୁ ନା ଆତ୍ମା ଯେତେବେଳେ ତାର ଚିନ୍ତା ଏବଂ ଚେତନା ଅନୁଯାୟୀ ତାର ଭାବନା ଅନୁଯାୟୀ ତାର କ୍ରିୟାକଳାପ ଅନୁଯାୟୀ ବିଭିନ୍ନ ଯୋନିରେ ଅର୍ଥାତ୍ ବିଭିନ୍ନ ଶରୀରରେ ଭ୍ରମଣ କରୁଥାଏ ଭ୍ରାମ୍ୟମାନେ ଗୀତାରେ କହିବେ ସେତେବେଳେ ସେଇ ଶରୀର ଉପରେ ଆଧାରିତ ସମ୍ବନ୍ଧଟାକୁ ସିଏ ନିତ୍ୟ ସମ୍ବନ୍ଧ ବୋଲି ମନେ କରେ କିନ୍ତୁ ସେ ସମ୍ବନ୍ଧଟି ସୃଷ୍ଟି ହେଉଛି ଶରୀର ଉପରେ ଆଧାର ଏବଂ ଯାହା ସୃଷ୍ଟି ହେଉଛି ସେଇଟା ଦିନେ ନାଶ ଯିବ ଗୀତାରେ ଭଗବାନ କହିଛନ୍ତି ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଯାହା ଜନ୍ମ ହେଉଛି ତା ନିଶ୍ଚୟ ମୃତ୍ୟୁବରଣ କରିବ ତେଣୁକରି ଶରୀରଟି ଜନ୍ମ ହେଉଛି ବ୍ରହ୍ମ ସଂହିତାରେ ସେଇ କଥା ଲେଖା ହେଇଛି ମୈଥୁନ କ୍ରିୟା ଉପରେ ଆଧାରିତ ଶରୀର ସୃଷ୍ଟି ହେଉଛି ଇମା ଉମା ମହେଶ୍ୱର ପ୍ରଜା କୁହାଇନି ଶିବସ୍ତ୍ରୀ ମିଳନରେ ତେଣୁକରି ଏ ଶରୀରରେ ଜୀବ ଯେପର୍ଯ୍ୟନ୍ତ ଅଛି ଆଜ୍ ଲଙ୍ଗ୍ ଆଜ୍ ଦି ଜୀବ ରିମେନ୍ସ ଇନ୍ ସାଇଡ୍ ଦିସ୍ ବଡି ସେତେବେଳେ ଜନ୍ମ ହେଲେ ସେ କିଏ ଯଦି ଘରକୁ ନୂଆ ହେଇ ଜନ୍ମ ହେଉଛି ସେ ଖୁସି ହେଉଛି ଏବଂ ଜନ୍ମ ହେଲା ତା ପ୍ରତି ଆସକ୍ତ ହୋଇଯାଉଛି କାହିଁକିନା ଶରୀରକୁ ସେ ଆତ୍ମା ବୋଲି ମନେ କରୁଛି ଏବଂ ଯାହା ପ୍ରତି ଆସକ୍ତ ହେଉଛି ସେ ଯଦି ମୃତ୍ୟୁବରଣ କରୁଛି ସେ ଦୁଃଖରେ ଭାଙ୍ଗି ପଡ଼ୁଛି
किंतु नारद मुनि कहवा कथा हे चित्रकेतु ये जो शारीरिक संबंध एटा कहा द्वारा संचालित होची ना प्रकृति द्वारा भूत प्रकृति द्वारा भूत प्रकृति को नियमर वशवर्त ही वशवर्ती सी भी मन इच्छा करूनी एटा करूची ना गोटे जीवर निजर कर्मर प्रतिक्रिया अनुसार गोटे जीवर कर्मर प्रतिक्रिया स्वरूप सी गोटे शरीर पाउची एवं भूत प्रकृति द्वारा से शरीर टी सृष्टि हुई ब्रह्मा जे सृष्टि करे मध्य भौतिक जगत प्राकृत जगत सृष्टि से भूत प्रकृति प्रिंसिपल्स बा तार सूत्र को आधार करी ब्रह्मा सृष्टि कर तेणुक तुम्हें गभीर भाव देखे चित्र केतु किए कह पिता नुहे किए कह पुत्र नुह यहाँ केवल मायार आसक्ति अत तुम्हें कांदार कि प्रयोजन एक कथा नारद मुनि कहते महाराज चित्रकेतु पुणी कौन कहते ना गोटे जीव जदिओ देह भित्तिर अन्य जीव सहित संबंध युक्त हुए तेरे से संपर्क नश्वर किंतु जीव नित्य नश्वर शब्दर अर्थ कौन किए तु तो सब धरदे आजिकल शुणु नश्वर शब्दर अर्थ कौन माने जोटा विनाशशील जोटा नष्ट जदि जीव जो पर्यंत गोटे देह भितर अच्छी से ही देह संबंधी मानक सहित से पिता पुत्र पति पत्नी भ्राता भग्नी कुटुंब सहोदर साई भाई यही सब संबंध में संबोधित जे पर्यंत से देह रहुची देह को आधार कर संबोधित किंतु ये देहटा होची विनाशशील आज अच्छी कल रही आम देखु जीव देहटा प्रति मुहूर्त परिवर्तन हो प्रथम शिशु तापर बालक नहीं युवक तापर प्रौढ़ ओल्ड एज तापर डेथ मृत्यु शैशव अवस्था बाल्यावस्था कैशोर अवस्था युवक अवस्था वार्धक अवस्था एवं मृत्यु आम देखु जहाँटा जन्म हो मरी जाऊँ आम देखु प्रत्यक्ष प्रैक्टिकली वे सींग ए चाइल्ड इज बोर्न गोटे छुआ जन्म होला तार दस विध संस्कार हो गर्भाधान संस्कार छुआ मान कर बैष्णव रीति से जो मैंने से सब जानते नहीं जहाँ तक छुआटा जन्म हो भारी खुशी होती आमर आउ गोटे आसीगल एवं आम मैंने देखु जन्म होता गोटे व्यक्ति गोटे अवस्था मृत्युवरण कर देह जो देह को आम डाकिले से केते रकम आमको जवाब दौला धर आम डाकिले राम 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 रे कड़े गलु ना ब्रजेन्द्रनंदन प्रभु मु परा सेपटे गाई पशी जाऊ बाड़ दौची अरे राम प्रसाद पाइलु आज पेटटा भल लगुन पैड़ पानी दीटा दीटा पैड रखी था पानी पी दी आज किसी खाइबे ब्रजेन्द्र नंदन सहित राम भाव वार्तालाप चली नाटा कौन जी तोर
শেষ শেষ দেব অনন্ত দেব শেষ আসি কহিলে আমার ইয়ে হচ্ছে অশেষ অশেষকু শেষ কহিলে এ অশেষ প্রভু আখিরে কহিল পাটিরে কহিল কণ না মোর মাইক সম্বন্ধ মানে আসিগলে মতে ভগবত ভক্তি পথরু পুনি মায়া ভিতরকু টানি নেবে রাম সেইভাবে বিভিন্ন ইশারা দেন কিন্তু যেতবে তাঁকর রামঙ্ক শরীর আত্মা বহিরাগত হয়ে যাচ্ছেন সেতবে রামঙ্ক শরীর নিস্তেজ আখি এতে কথা কৌলা কিন্তু পুতকে বা কন্ধেই পরি লাগে টয় আখি গোলা দুইটি ফিক্স হয়ে যাই আলচল হই আখিরে কেতে ইশারা দেওয়া কিন্তু আখিরে পোক কামুড়লে বি তাকে কুণ্ডেই হওয়া বি হাত যাওনি কেন আত্মা না এইভাবে ভাবে আমি দেখুছু দেহটি জন্ম হচ্ছে এবং দেহটি মৃত্যুবরণ করছে কিন্তু দেহ মধ্যস্থ আত্মা সে না জন্ম হচ্ছে না মৃত্যুবরণ করছে সে তার কর্মর প্রতিক্রিয়া অনুসারে গোটে নির্দিষ্ট প্রকৃতিযুক্ত শরীর প্রাপ্ত হচ্ছে কালিয় নাগ সেই কথা কৌছে ভগবান যেতবে কালন্দী হ্রদরে হ্যাঁ কালিয় দলন করে না কৃষ্ণ কথা সেতবে কখন কই কৃষ্ণ কথা আমার হসুছি কৃষ্ণ সত্য কখন কে কালিয় সত্য গরলে কলু অধিকারী স্বভাব ছাড়বি কি How can I give up my nature? Because you made me the possessor of poison. So by the impact of the possessor of poison, automatically my body is biting, about to bite. What can I do? Jiva is expressing its helplessness when it remains at the command of body to immediately see, but at the command of nature to see deeply. কালিয় সর্প কহিলে গরল কলু অধিকারী স্বভাব ছাড়ি কি করে ভগবান মতো তো গরল বা বিশ্বর অধিকারী কলু বিশ্ব অধিকার বিশ্বর অধিকারী হল পরে মোর যে শরীর সেটা অটোমেটিক মনু মন ফম ফম করছি দর্শন করে বলে ফম ফম করছি মু কন করি এথুর আমি কন বুঝুছে যে জীব গোটে নির্দিষ্ট প্রকৃতিযুক্ত শরীর ভিতরে সেই প্রাকৃত শরীর পরিক্রিয়া করছে আউটিকে গভীর ভাবে দেখলে প্রকৃতি দ্বারা সঞ্চালিত এই জীব ক্রিয়া করছে জীবর অবস্থাকে প্রাকৃত জীব কুহায় শাস্ত্রে কুহাযাইছে মনুষ্য ব্যতীত যেতে ইতর শরীর আছে বিলো হিউম্যান স্পেসিজ অফ লাইফ অল অফ স্পেসিজ সেমানে প্রকৃতির বিরোধাচরণ করে পারিবেন না দে ক্যানট আক্ট এগেনস্ট দি কমান্ড অফ নেচার কিন্তু মনুষ্য ক্ষেত্রে সেটা কষ্ট হলে মধ্য মনুষ্য সে প্রকৃতি ভগবান সেবায় নিয়োজিত করে সেটা হে মনুষ্যর বিশেষত্ব কুহযায় যে ভুসুরি প্রকৃতি অঙ্কে লুটে মনুষ্য প্রকৃতি মলে তুটে দি নেচার অফ দি পিগস হক্স is displayed
when it just rose down its body in the muddy water, in the mountain. And the nature of human being is changed only after death. It is a fact, it is too difficult to change the nature. Kintu Puni Shastra re kuhagala, Niti Shastra re. Prakruti naiva muchyate, jadi muchyate, kunchum kunchum. Prakruti parivartana jadi, hava aste aste dhire dhire parivartana. Nature cannot be changed, if it can be changed, very in a slow and steady process. Manara prakruti hauchi, sankalpa vikalpa kamana. ଏଇଟା କରିବି ସେଇଟା କରିବିନି ସେଇଟା କରିବି ଏଇଟା କରିବିନି ଏଇଟା କରିବିନି ସେଇଟା କରିବି ମନ କେତେବେଳେ ବିଶ୍ରାମ ନେଇନି ଏଇଟା ହେଉଛି ମନର ପ୍ରକୃତି ଦି ନେଚର ଅଫ୍ ମାଇଣ୍ଡ ଭଗବାନ ଯେତେବେଳେ ଅର୍ଜୁନଙ୍କୁ କହିଲେ କୃଷ୍ଣ ଯେ ତୁମେ ମନ ଉପରେ ନିୟନ୍ତ୍ରଣ ଜାରି କର ରେଗୁଲେଟ୍ ୟୋର୍ ମାଇଣ୍ଡ କଣ୍ଟ୍ରୋଲ୍ ୟୋର୍ ମାଇଣ୍ଡ ସେତେବେଳେ ଅର୍ଜୁନ ଅସହାୟ ଅବସ୍ଥା ପ୍ରକାଶ କଲେ ଦ୍ୟାଟ୍ ଟାଇମ୍ ଅର୍ଜୁନ ଏକ୍ସପ୍ରେସ୍ ହିଜ୍ ହେଲ୍ପଲେସନେସ୍ ସିଏ କହିଲେ ବାଇକୁ ଦୌଡ଼ି ଦ୍ୱାରା ବାନ୍ଧି ରଖିବା ଯେମିତି ଏକାନ୍ତ ଅସମ୍ଭବ ସେହିଭଳି ଚଞ୍ଚଳ ମନକୁ ସଂଯୋଗ କରିବା ଏକାନ୍ତ ଅସମ୍ଭବ ଜଷ୍ଟ ଲାଇକ୍ ଇଟ୍ ଇଜ୍ ଇମ୍ପସିବୁଲ୍ ଟୁ ଟାଇ ଅଫ୍ ଦି ୱିଣ୍ଡ ବାଇ ରୁପ୍ Similarly, it is impossible to control the uncontrolled mind. In the Bhagavan Tanga Uttare Kamsa, Asam Saya Mahabhava Haan, Arjuna Tume Jaya Kaila Seta Ati Kashta, Kintu Abhyasa Ebang Bhairagya Bhare, Taku Jaya Kara Jaya Pare, Mona Jadi Sanjat Nava, Mona Da Dabha Kendi Krishna Bhare. Tebe Krishna, Swayam Krishna, Sadhu Guru Rupare, ଆଉ ଗୋଟେ ସରଳ ଉପାୟ ଦେଇଛନ୍ତି ଦି ଇନଫିନାଇଟ୍ ସୁପ୍ରିମ୍ ଆବସଲ୍ୟୁଟ୍ ଲର୍ଡ କୃଷ୍ଣ ଇନ୍ ଫର୍ମ ଅଫ୍ ସାଧୁ ଗୁରୁବାନ ଶାସ୍ତ୍ର ପ୍ରୋଭାଇଡ୍ସ ଆନନ୍ଦ ଆଣ୍ଡ ୟୁନିକ୍ ଅପରଚ୍ୟୁନିଟି କ'ଣ ତୁମେ ତୁମ ପ୍ରକୃତିକୁ ଜୟ କରିପାରୁନ ତ ଠିକ୍ ଅଛି କେତେ ଗୁଡ଼େ ମିନିମମ୍ ଡୁଜ୍ ଆଣ୍ଡ ଡୋଣ୍ଟ ଡୁଜ୍ କେତେ ଗୁଡ଼େ ଅତି ମୌଳିକ ନୀତି ନିୟମ କାର୍ଯ୍ୟକାରୀ କରି ପ୍ରକୃତିଟାକୁ କୃଷ୍ଣଙ୍କ ସେବାରେ ଲଗ ଧର ଜଣଙ୍କର ଜିଭ ଟକଳିଆ ପ୍ରକୃତି ଅଛି ସାଙ୍ଗେ ସାଙ୍ଗେ ସେ ଭଗବାନଙ୍କୁ ପ୍ରସାଦ ଦେବ ସ୍ତରକୁ ଯାଇପାରିବ ନାହିଁ ଜଗନ୍ନାଥଙ୍କୁ ଲକ୍ଷ୍ମୀ ଠାକୁରାଣୀ ଷାଠିଏ କୋଟି ନା 56 କୋଟି ଅନ୍ନ ଦେଲା ପରେ ବ୍ୟଞ୍ଜନ ଦେଲା ପରେ ପୋଡ଼ପିଠା ଦେଉଛନ୍ତି ଜଗନ୍ନାଥଙ୍କ ପାଇଁ ସେ ପୋଡ଼ପିଠା ତିଆରି କରିବ ତା ପାଟୁ ଲାଳ ବାହାରିବ ସେ ତ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ପାଇଁ ଭାବିପାରିବନି କିନ୍ତୁ ନ ଭାବିଲେ ବି ଜଗନ୍ନାଥଙ୍କ ପାଖରେ ସେ ପୋଡ଼ପିଠା ଲଗାଉ ଏଇ ଭାବନାରେ ଯେ ହେ ଜଗନ୍ନାଥ ମୁଁ ତ ଜୁହାର ଦାସ ବନିଛି କିନ୍ତୁ ତୋର ଭକ୍ତ ତ କେହି ତୋ ପ୍ରସାଦ ପାଇବାର ସୁଯୋଗ ପାଇବ ତେଣୁକରି ତୁ କୃପା କରି ଗ୍ରହଣ କର ଏବଂ ଜଗନ୍ନାଥଙ୍କ ଦ୍ୱାରା ଗୃହୀତ ସେଇ ପିଠାକୁ ତୁମେ ଖାଅ ତୁମ ପ୍ରକୃତି ଜୀବଟା କଲା ପ୍ରକୃତି ସାର୍ଥକ ହେଲା କ୍ରମେ କ୍ରମେ ତୁମେ ଜୀବ ଉପରେ ଜୁହା ଉପରେ ସଂଯୋଗକୁ ତୁମେ ଦେବେ ଇଟ୍ ଇଜ୍ ଆନ୍ ଏକ୍ସାମ୍ପଲ୍ ସପୋଜ୍ ସମ୍ବଡ଼ି ହାଜ୍ ଗ୍ରେଟ୍ ୱିକ୍ନେସ୍ ଫର୍ ପ୍ୟାଲେଟେବୁଲ୍ ଟେଷ୍ଟ ଟୁ ଦି ୱାଷ୍ଟ ଓକେ ମହାଲକ୍ଷ୍ମୀ prepare so much of some sumptuous preparation for the Supreme Lord Jagannath. Hare Krishna, are a class chalji para? Are a class chalji kaun kahibu sigra pa? କ'ଣ କହୁଛୁ ମୁଁ ବୁଝିପାରୁନି ହରିବୋଲ ହରିବୋଲ ଆରେ କିଏ କିଏ ରାସବିହାରୀ ନା କିଏ ରାସବିହାରୀ ହଁ
আর তো কোটু পাওছ কাহিলো হরিবল কোন অসুবিধা করছে না হরে কৃষ্ণ ফোন করলাম জানি তুমি তুই লগাইলু সে জয় জগন্নাথ জানিছ ক্লাস করাটা কাহিন করি কিছু অসুবিধা পড়ছে না কোন ক্লাসটা ডিস্টার্ব হচ্ছে জয় জগন্নাথ লাগিছি টাওয়ার পাওনি রিং হয়েছে হরে কৃষ্ণ আরে ক্লাস চলছে সে রাসবিহারী কাই ফোন করছিল আউ কার ফোন সেটি দায়িত্ব কাই ফোন করছে মোবাইল কিছু রেস্টুরেন্ট প্রোবলেম হয়েছে না সে দিয়ে ক্লাস হচ্ছে কাই যা হো এটি নারদ মুনি কহিবার কথা হচ্ছে হে মহারাজ চিত্রকেতু আপনার সত্যকে উপলব্ধি করতু সত্য হচ্ছে আপন এক স্বতন্ত্র আত্মা আপনার পুত্র রূপে আসি হর্ষ শোক নামধারী এ যে বাড়ক সে অন্য এক স্বতন্ত্র আত্মা কর্মর প্রতিক্রিয়া যোগ আপন শরীর উপরে আধার করে পিতা পুত্র সম্বন্ধে সম্বোধিত হয়েছিল এতে আপনার স্বতন্ত্র চেষ্টা ফল প্রদান করি না বা তাঁর স্বতন্ত্র ইচ্ছা ফল প্রদান করে না তাঁর নিজের কর্মর প্রতিক্রিয়া তা বাধ্য করেছি এইভাবে ভাবে আপনার পুত্র রূপক শরীর প্রাপ্ত হওয়া এবং আপনার কর্মর প্রতিক্রিয়া আপনার বাধ্য করেছি এইভাবে ভাবে আপনার হর্ষশোক নামধারী ব্যক্তি নিজ পুত্র রূপে প্রাপ্ত হওয়া এবং এই যে আপনার তাকে প্রাপ্ত হয়েছেন সি আপনার প্রাপ্ত হয়েছি এবং শরীর দৃষ্টি আপনার তার শারীরিক পিতা এবং সি আপনার শারীরিক পুত্র ইউ আর ইজ ফিজিক্যাল ফাদর অর সেমিনাল ফাদর অ্যান্ড হিজ ইউর ফিজিক্যাল সন অর সেমিনাল সন তেণুকরি যদি এ সম্বন্ধক আপনার বহুমানন করুথান্তি তথাপি গোটিয়ে কথা জাঁ রাখতু আপন হচ্ছে আত্মা এবং আত্মা হচ্ছে অবিনাশ নশ্বর এ শরীর হচ্ছে নশ্বর অতএব নিত্য বস্তু সহ অনিত্য বস্তুর সম্বন্ধ অলিক সম্বন্ধ কর্মর প্রতিক্রিয়া তেণুকরি এ সম্বন্ধ আপনার মোহিত ন করু ইভেন ইফ ইউ ক্যু থিঙ্ক দ্যাট থ্রু দিস বডি ইউ আর রিলেটেড টু ইচ অদর then mind it and realize this truth that this body is perishable, it is destructible, but you are not the body, you are the soul which is not perishable and indestructible, it is eternal and immortal. And while traveling through various bodies, the so-called relationship is established, which doesn't have any meaning so far as the eternity or in eternal sense of the term is concerned. Shastra se katha kuha jai chi. Jodi ba tumhe bhabu chai sambodha, alika sambodha hele bhi sambodha, kintu prakrutare
ଏ ସମ୍ବନ୍ଧରେ ଆତ୍ମାର କିଛି କରିବାର ନାହିଁ, ପ୍ରକୃତି ଦ୍ୱାରା ଏଇଟା ସଞ୍ଚାଳିତ ହେଉଛି। ଆତ୍ମା କେବଳ ବିଭିନ୍ନ କଥା ଭାବୁଛି, ତା ଭାବନା ଅନୁସାରେ ପ୍ରକୃତି ତାକୁ ଗୋଟେ ଶରୀର ଦେଉଛି, ଶରୀର ବିଭିନ୍ନ କ୍ରିୟା କରୁଛି, କ୍ରିୟାର ପ୍ରତିକ୍ରିୟା ସ୍ୱରୂପ ଏ ସମ୍ପର୍କ ହେଉଛି, ପୁଣି ପ୍ରତିକ୍ରିୟା ସରିଗଲା ପରେ ପୁଣି ନୂତନ ଜନ୍ମର କ୍ରିୟା ଅନୁସାରେ ସେ ପ୍ରତିକ୍ରିୟା ହେଉଛି ଏବଂ ତଦୁପରି ସେ ଆଉ ଗୋଟିଏ ଶରୀର କରୁଛି। ଶାସ୍ତ୍ରରେ କ'ଣ ଉଦାହରଣ ଦିଆଗଲା ନା, ଯେପରି ପାନ୍ଥଶାଳା, ଅର୍ଥାତ୍ ଗୁରୁଦେବ ଶାସ୍ତ୍ର ଉଦାହରଣ ଏଇଟା ବାରମ୍ବାର କୁହନ୍ତି, ଯେପରି ପାନ୍ଥଶାଳା ଅର୍ଥାତ୍ ଦୁଇ ଜଣ ଯାତ୍ରୀ ଦୁଇଟା ବିଭିନ୍ନ ଦିଗକୁ ଯାତ୍ରା କରୁଛନ୍ତି, ଜଣେ ପୁରୁଷୋତ୍ତମ ଧାମ ଜଗନ୍ନାଥ ପୁରୀ ଉଦ୍ଦେଶ୍ୟରେ ଯାତ୍ରା କରୁଛି, ଆଉ ଜଣେ ଯାତ୍ରା କରୁଛି ଆମର ସେ ମେଡିକାଲ ଛକଟା କ'ଣ ଜଗନ୍ନାଥ ସଡ଼କ ନିରାକାରପୁର ଆଡ଼େ ଯାତ୍ରା କରୁଛି। ପୂର୍ବରୁ ପଡ଼ିବ ଆମର ସେ ଓମଫେଡ୍ ବୁଥ୍ କାଉଣ୍ଟର ଅଛି, ଧର ସେଇଟା ଗୋଟେ ଜଙ୍ଗଲିଆ ରାସ୍ତା, ହିଂସ୍ର ଜନ୍ତୁ ଭର୍ତ୍ତି ହେଇଛି, ବାଘ ଭାଲୁ କେଟା ସାପ ବିଷଧର ସାପ ଏସବୁ ଭର୍ତ୍ତି ହେଇଛନ୍ତି। ସନ୍ଧ୍ୟାବେଳେ ଦୁଇ ଜଣ ବାଟୋଇ ଆସି ପହଞ୍ଚିବେ, ଟୁ ଟ୍ରାଭେଲର୍ସ ଜଏଣ୍ଟ ଟୁଗେଦର ଏମିତି ହେଇଛନ୍ତି, ସେମାନେ କହିଲେ ରାତିରେ ଯଦି ଆମେ ଯିବୁ ତାହେଲେ ବାଘ ଭାଲୁ ହେଟା ବା ସାପର ଶିକାର ହେବ, ତେଣୁକରି ଆଜି ରାତିଟା ପାନ୍ଥଶାଳାରେ ଆମେ କଟେଇଦେବୁ। ସେ ପାନ୍ଥଶାଳାରେ କଟାଉଛନ୍ତି, ତା ଭିତରେ ତାଙ୍କର ଖୁସି ଗପ ଟିକେ ଜମୁଛି, ଆପଣଙ୍କ ଘର କେଉଁଠି ନା ଏଠି, ଆପଣଙ୍କ ଘର କେଉଁଠି ନା ସେଇଠି, ଆମର ଅମୁକ ସଙ୍ଗ ସେଠି ବାହା ହେଇଛନ୍ତି ନା ସେଠି, ଆମର ସଙ୍ଗ ଆମ ଗାଁର ଲୋକ ସେଠି ଅଛି, ଯେତେ ସମ୍ପର୍କ ହେଇଗଲା। ପୁଣି ଯେତେବେଳେ ରାତି ପାହିଲା, ସୂର୍ଯ୍ୟୋଦୟ ହେଲା, ଇଏ ଆ ବାଟରେ ଦେଲା, ସିଏ ତା ବାଟରେ ଦେଲା, ଏ ସମ୍ପର୍କଟା ଯେପରି ଅନିତ୍ୟ, ଗୋଟେ ରାତିର ସମ୍ପର୍କ ତଥାକଥିତ ସମ୍ପର୍କ, ସେହିଭଳି ନାରଦ ମୁନିଙ୍କର କହିବାର କଥା ରହିଛି। ଜୀବାତ୍ମା ଶରୀରର ଆଧାର ଉପରେ ଯେଉଁ ସମ୍ବନ୍ଧରେ ସମ୍ବୋଧିତ ହୁଏ, ତା ସହିତ ପ୍ରତ୍ୟକ୍ଷ ଭାବରେ ଆତ୍ମତତ୍ତ୍ୱ କୌଣସି ଭାବରେ ସମ୍ବୋଧିତ ନୁହେଁ। ସିମିଲାରଲି ନାରଦ ମୁନି ସେଇ ଦି ସୁର ୱାଇଲ୍ ଫୋର୍ସଡ୍ ଟୁ ଟ୍ରାଭେଲ୍ ଥ୍ରୁ ଭେରିୟସ୍ ସ୍ପେସିଜ୍ ଅଫ୍ ଲାଇଫ୍ ଆଜ୍ ଏ ରିଆକ୍ସନ୍ ଅଫ୍ ହିଜ୍ ଓନ୍ କର୍ମ, ଆଣ୍ଡ୍ ଦି ରିଲେସନ୍ସିପ୍ ଗ୍ରୋ ଓଭର୍ ଦ୍ୟାଟ୍ ଇଜ୍ ନୋ ୱେ ଲିଭ୍ ୱିଥ୍ ଆତ୍ମତତ୍ତ୍ୱ। ପୁଣି ସତ୍ୟଦ୍ରଷ୍ଟା ମୁନିମାନେ କହିଲେ, ସେଇ ତ ସମ୍ବନ୍ଧେ ସଫଳ ସମ୍ବନ୍ଧ ଗୁରୁଦେବ ଗୁରୁତ୍ୱପୂର୍ଣ୍ଣ, ସେଇ ତ ସମ୍ବନ୍ଧେ ସଫଳ ସମ୍ବନ୍ଧ, ଯଦି ସେ ସମ୍ବନ୍ଧ ପରସ୍ପରକୁ ସାହାଯ୍ୟ କଲା, କୃଷ୍ଣଙ୍କ ସହିତ ଆମର ଯେଉଁ ନିତ୍ୟ ସମ୍ବନ୍ଧ ତାକୁ ସ୍ମରଣ କରାଇଦେବା ପାଇଁ, ସେ ସମ୍ବନ୍ଧକୁ ଦୃଢ଼ରୁ ଦୃଢ଼ତର କରିବା ପାଇଁ, ତାହେଲେ ସେଇଟା ଆଶୀର୍ବାଦ। ପ୍ରଭୁପାଦ ଲେଖିଛନ୍ତି, ସେଭଳି ଗୃହସ୍ଥ ଯେକୌଣସି ସନ୍ନ୍ୟାସୀ ବା ପରମାଂଶ ଠାରୁ ମଧ୍ୟ ଉଚ୍ଚତର ହୋଇଥିବ, ଯଦି ସେଇଟା ହେଇପାରେ ତେବେ ସେଇଟା ବହୁତ ଦୁର୍ଲଭ, ସେଇ ସମ୍ଭବ ବା ସମ ପର୍ଯ୍ୟାୟଭୁକ୍ତ ବୋଲି ପ୍ରଭୁପାଦ ଲେଖିଛନ୍ତି। ଯେଉଁ ସମ୍ବନ୍ଧଟା ନିଜର ନିତ୍ୟ କୃଷ୍ଣ ସମ୍ବନ୍ଧ ତତ୍ତ୍ୱକୁ ପୁନର୍ଜାଗରୂପ କରାଏ, ଦ୍ୟାଟ୍ ରିଲେସନ୍ସିପ୍ ଦ୍ୟାଟ୍ ହେଲ୍ପ ଟୁ ରିଆୱେକେନ୍ ଦି ଫର୍ଗଟନ୍ ଇଟର୍ନାଲ୍ ରିଲେସନ୍ସିପ୍ ୱିଥ୍ କୃଷ୍ଣ, ଇନ୍ ଦ୍ୟାଟ୍ ୱେ ଇଫ୍ ଟୁ ସୋଲ୍ସ ଆକ୍ଟିଂ ଥ୍ରୁ ଡିଫରେଣ୍ଟ ବଡି ଆଣ୍ଡ ରିଲେଟେଡ୍ ଟୁ ଇଚ୍ ଅଦର୍ ଅନ୍ ବଡିଲି ପ୍ଲାଟଫର୍ମ can come to each other's aid, then that will be great blessings.
that would be by no way less than the state of the Paramahansa, Sanyasa. But that mood needs to be maintained. How that mood can be maintained? When we are at the command of our nature. So later that is called sadhana, that some minimum don't do we have to practice, and the other aspect of our nature should be used for the services of the Supreme Lord. Krishna, the Supreme Lord, Sri Sri Radha Krishna, Sri Yamanandha, Sri Yamanandha. Jadi Svatantra Atmagana Sarira Sambadhi Jariyare Aliko Sambadha Hele Sudha Sarira Bhitti Bhumi Ko Adhara Kari Parasparika Sambadhare Sambadhita Hoi Jati Jadi Sattavala Samana Mayare Haji Najai Nijara Nitya Krishna Chetana Ku Punar Jagaruka Karya Pai, Jagrata Karya Pai, Ebang Krishna Bhakti Margare Agrogati Karya Pai, Parasparo Ku Sahajya Paranti, Tahale, Seta Eka, Dibya Bhagavat Asirvad Kuri. Sette Bala Bastavare Kono Dekha Jaya, Na Jane, Nijar Prakruti Ku Chhadi Paro. Kintu, निज प्रकृति रे जोटा अति जघन्य दिग धर केतुडा अति खराब दिग ताकू संजत करबा को पड़िवो ताकू कोजे साधना प्रकृति रे अन्य सब किछि को भगवान को सेवा रे नियोजित करे तो जेन टाइम उदाहरण रे जीव टकला अछि तो ठीक अछि जगन्नाथ को प्रसाद दे तांका मनोरंजन करबो एटा त हमर पक्षे स्वप्न ठीक अछि जगन्नाथ पाए भोग लगा को मानसिकता न केले जगन्नाथ मुआतम भक्त न मोर योग्यता ने अपन को भोग लगे किन आपनर कोन जन भक्त आपन को प्रसाद पाइबो को अपेक्षा करकि आपन कृपा करी प्रसाद ग्रहण कर नैवेद्य ग्रहण कर एही भावना रे वशपति जगन्नाथ को दियो भोग और से भव प्रसाद सेवन कर ताले भी तम चेतना शुद्धि कर दर तुम आखी जाउची विभिन्न दृश्य देखिया ठीक अछि तुमे श्याम सुंदर जगन्नाथ बलदेव सुभद्रा से सुदर्शन कर राधा गोपीनाथ कर दिव्य जाकनि कंदर्प कोटि कमनीय विशेषज्ञ सब दे यदि सेठी भी मन जाउनि ए प्राकृत जगत रो दृश्य देख एवं मने पका एटा होची मोर परम प्रभु परमेश्वर भगवान श्रीकृष्ण चरण चंद्रंकर चरणार बिंदर सेवा पाई उद्दिष्ट जेपरी सीता देवी चाहिए व्यासदेव सम्यप्रस आश्रम लिखिया पाई शुणी सबु जीमा घोरा से आकाश कि से विभु चरण जहाँ कहुए ठाकर जंगम देखे ना देखे तार मूर्ति सर्वत्र हुई तार इष्ट देवस्थित जहाँ आम आगु कहू उपेन्द्र भंज भंज गाँव पाक पड़ा पा उपेन्द्र भंज सरोवर नलिनी वन देखे बन नलिनी बोले पद्म राम राघव स्मृति जागरूक है सांगे सांग गई प्रथम तापर द्वितीय तो बैदेश विरासी कले प्रथम कौन कहले देख रे नलिनी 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 रे पूरी तो भ्रमती भ्रमरे भ्रमरे भ्रमर रे सो भीत बा शेफाड़ीपति आमर अध्यापक अच्छी आमर परमेश्वर आमर मुख्य अध्यापक तो रिटायरमेंट पढ़े पीला शेफाड़ीपति कुंतर कुमार सावंत द्वारा से शेफाड़ी सहित क्या तुलना कर आत्मा फूल हे शेफाड़ी
ତୁ ମୋର ପ୍ରିୟଙ୍କର ମୋର ପ୍ରିୟତମଙ୍କର ମୋର ପ୍ରାଣଧନଙ୍କର ମାନେ କୃଷ୍ଣ କୃଷ୍ଣ ପ୍ରେମ ପାଗଳିନୀ ବୋଲି ସେ ଲେଖିଛନ୍ତି ତୁ ମୋର ପ୍ରିୟତମଙ୍କର ମୋର ଅନ୍ତରଙ୍ଗତମଙ୍କର ମୋର ପ୍ରାଣଧନଙ୍କର ଚରଣାରବିନ୍ଦର ଅର୍ପିତ ହେଉନା ମୋତେ ଟିକେ କୃପା କର ମୋର ସେ ଆତ୍ମା ଫୁଲ ସେଇଭଳି ତାଙ୍କ ଚରଣାରବିନ୍ଦର କିପରି ଅର୍ପିତ ହେବ ଠିକ ଅଛି ଆଖି ଦେଖିବାକୁ ଚାହୁଁଛି ଦୃଶ୍ୟ ସେଫାଳି ଦୃଶ୍ୟ ଦେଖ ବ୍ୟୁଟିଫୁଲ ଗାର୍ଡନ ସିନିକ ପ୍ରେଜେଣ୍ଟେବିଲିଟି ଦି ହନି ବି ଆର୍ ପ୍ରେଜେଣ୍ଟିଂ ଦି ରିଦମିକ ଫ୍ଲାୱାର ୟୁ ଆର୍ ଆ ମାଷ୍ଟ ଟୁ ସି ଦି ବ୍ୟୁଟି ଅଫ୍ ଦି ଫ୍ଲାୱାର ଦି ଥିମ୍ସ ଅଫ୍ ବ୍ୟୁଟି ଆର୍ ଜୟ ଫର୍ ଏଭର୍ ୱାସପ୍ ସେ ଆଣ୍ଡ ଲାଇକ୍ କୁମାର ତବତ୍ ଅଫର୍ ହର୍ ପ୍ରେୟାର ଓ ସେଫାଳି ଓ ବ୍ୟୁଟିଫୁଲ୍ ଫ୍ଲାୱାର ହାଓ ଲକି ୟୁ ଆର୍ ଅଫନ୍ ଅଫର୍ ଆଟ୍ ଦି ଡିଭାଇନ୍ ଲୋଟସ୍ ଫିଟ୍ ଅଫ୍ ମାଇ ଦି ମୋଷ୍ଟ ଇଣ୍ଟିମେଟ୍ ଟୁ ମାଇ ଇନର୍ ମୋଷ୍ଟ ସୋଲ୍ ଦି ଇନଫିନାଇଟ୍ ସୁପ୍ରିମ୍ ଆବ୍ସୋଲ୍ୟୁଟ୍ ଲର୍ଡ କୃଷ୍ଣ ପ୍ଲିଜ୍ କଜ୍ଲେସ୍ ବେଗ୍ ଆଇ ମିନ୍ ପ୍ଲିଜ୍ ହାଓ ୟୁର୍ କଜ୍ଲେସ୍ ମଷ୍ଟ ସୋ ଦ୍ୟାଟ୍ ୱାନ୍ ସାଇଲ୍ ବି ଫର୍ଚୁନେଟ୍ ଆନ୍ ଅଫ୍ to be offered my, the flower of my soul will be offered like you. See the beauty and think along the line of Krishna. Krishna Bhakti. Erakamba, prakriti bhi Krishna bhavana ne tume setyavala samarapana sangara avasya. Eta tume hei pariva jadi satsangara bhaiva. ପରିବାରରେ ଯଦି ସତ୍ସଙ୍ଗ ମିଳିଲା ତା'ହେଲେ ଏଇଟା ଗୋଟେ ବ୍ଲେସିଂସ ଇନ୍ ଦିସ୍ ଗାଇଡ୍ସ ଇ ଫ୍ୟାମିଲି ୟୁ ଗେଟ୍ ସତ୍ସଙ୍ଗ ଦେନ୍ ଦେର୍ ଇଜ୍ ଏ ଗ୍ରେଟ୍ ବ୍ଲେସିଂସ ଇନ୍ ଦିସ୍ ଗାଇଡ୍ ଗ୍ରେଟ୍ ବ୍ଲେସିଂସ ଇନ୍ ଦିସ୍ ଗାଇଡ୍ ସେଇ କଥା ସେ କହିବ ଭ୍ରାମ୍ୟମାନ ମାୟାର ଭ୍ରାମିକା ଶକ୍ତି ଦ୍ୱାରା ଭ୍ରମିତ ହୋଇ ଜୀବ ଦେହରେ ଆତ୍ମବୁଦ୍ଧି କରେ କିନ୍ତୁ ପ୍ରକୃତ ଅର୍ଥରେ ସିଏ ଆତ୍ମା ଅବିନାଶୀ ନିତ୍ୟ ଚିରନ୍ତନ ତତ୍ତ୍ୱ ହୋଇଥିବାରୁ ମୃତ୍ୟୁଶୀଳ ଦେହ ତତ୍ତ୍ୱ ବା ଶାରୀରିକ ତତ୍ତ୍ୱଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅତେ ଏ ସମ୍ବନ୍ଧରେ ଆପଣ ବିଶ୍ୱାସ ହେବା ଉଚିତ ତା ଛଡ଼ା ସେ କହିଲେ ପୂର୍ବଜନ୍ମ ସେ କିମ୍ବା ଶତ୍ରୁ ସେ ସବୁ ଦୃଷ୍ଟିରୁ ସେ ବୁଝେଇଛନ୍ତି ପ୍ରଭୁ ଆଜିକାଲି ଜୀବ ଯେତେବେଳେ ଜଡ଼ ଦେହରେ ଅବସ୍ଥାନ କରିଥାଏ ସେତେବେଳେ ସେ ଭ୍ରାନ୍ତ ଭାବରେ ତାର ଦେହଟିକୁ ତାର ସ୍ୱରୂପ ବୋଲି ମନେ କରେ ଯଦିଓ ସେ ପ୍ରକୃତ ଭାବେ ତା ନୁହେଁ ଆଚାର୍ଯ୍ୟମାନେ କହିଛନ୍ତି ଜଣେ କାନ୍ଦିବ ସେତେବେଳେ ଜଣେ ସେତିକିବେଳେ କାନ୍ଦିବ ଯେତେବେଳେ ତାର ଏ ଦିବ୍ୟଜ୍ଞାନ ପ୍ରଦାତା କୃଷ୍ଣ ଭକ୍ତି ପଥରେ ଯିଏ ତାକୁ ସ୍ଥାପିତ କରିଛନ୍ତି ତାଙ୍କର ଋଣକୁ କେବେ ହେଲେ ଶୁଝି ହେବ କୌଣସି ଜନ୍ମରେ ଶୁଝି ହେବ ତାଙ୍କର ବିୟୋଗରେ କାନ୍ଦିବାର ଅର୍ଥ ଅଛି ଯାହା ନରୋତ୍ତମ ଦାସ ଠାକୁର କହିଲେ ପୋଷିବ କହା ଯାଏ କ'ଣ ତା କଥା ସେ କହିଲେ ମୁଁ ପାଷାଣ ବା ପଥରରେ ମୁଣ୍ଡ ଛେଚିବି ନା ନିଆଁରେ ପଶିବି କାହାନ୍ତି ମୋର ଜନ୍ମ ଜନ୍ମର ତ୍ରାତା ଯିଏ ମୋତେ ଉଦ୍ଧାର କରିଛି ଯାହା ଚୈତନ୍ୟ ତମୁତ କହିଲେ କୋଟି କୋଟି ଜନ୍ମରେ କୋଟି କୋଟି ପିତାମାତା ଉପଶ୍ଳୋକ କୁହାଯାଇଛି କିନ୍ତୁ ଯେଉଁ ଜନ୍ମରେ ଗୁରୁକୃଷ୍ଣ କୃଷ୍ଣ କୃପା ତ ଗୁରୁମୟ ଗୁରୁ କୃପା ତ କୃଷ୍ଣ ପଥର ପ୍ରତିକରଣ ହେଉ ସେଇଟା ହିଁ ସାର୍ଥକ ସେଇ ସେ ପରମ ବନ୍ଧୁ ସେହି ପିତାମାତା ଶ୍ରୀକୃଷ୍ଣ ଚରଣ ଯେଉଁ ସ୍ୱଗତି କରେ ମହାରାଜ ଚିତ୍ର କେତୁ ଏ ଅଳିକ ଭାବନା ପରିହାର କରି ପ୍ରକୃତ ସତ୍ୟ ପଥର
ପତିତ ହୁଅନ୍ତୁ, ସତ୍ୟର ପୂଜାରୀ ହୁଅନ୍ତୁ ଏବଂ ପରମେଶ୍ୱର ଭଗବାନଙ୍କର ଭଗବାନ ଶ୍ରୀକୃଷ୍ଣ ଶ୍ରୀଜଗନ୍ନାଥଙ୍କ ଚରଣରେ ସମର୍ପିତ ହେଇ ଏ ମାଇକ ଶୋକ ହର୍ଷ ଭାବେ ତ୍ୟାଗ କରନ୍ତୁ। ଏଇଟା ହେଉଛି ନାରଦ ମୁନିଙ୍କର ମାର ଚିତ୍ରକ ଦିନ କାଟି ସବୁଜ ଯଦି ଚିତ୍ରକ ଜଣେ ପରମ ଭକ୍ତ ତଥାପି ପରମ ଭକ୍ତ ହେଇ ସୁଦ୍ଧା ମାୟା ଆଚ୍ଛାଦିତ ବା ମାଇକ ଜଗତରେ ସ୍ଥିତ ହେତୁ ମାଇକ ଆସକ୍ତି ଆସିବ ଏବଂ ଏଥିରୁ ଉଦ୍ଧାର ପାଇବାର ମାର୍ଗ ମହାରାଜ ଆଜିର ଏହି ଅବସରରେ ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବ ଚରଣ ଅରବିନ୍ଦରେ ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଶ୍ରୀ ସୁଦର୍ଶନ ଶ୍ରୀ ଶ୍ରୀ ମହାଭବଦେବ ଶ୍ରୀ ଶ୍ରୀ ଲକ୍ଷ୍ମୀ ସରସ୍ୱତୀ ଶ୍ରୀ ଶ୍ରୀ ଜଗବାଦ ସୁଭଦ୍ରୀ ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଶ୍ରୀ ମଦନ ଗୋପାଳ ଲଡ଼ୁ ଗୋପାଳ ନଟଖ ଗୋପାଳ ଶ୍ରୀ ଶ୍ରୀ ଗିରିରାଜ ମହାରାଜ ବନ୍ଦେ ବୃନ୍ଦାବତୀ ମାତ ଶ୍ରେଷ୍ଠ ପରମ ବୈଷ୍ଣବ ଠାକୁର ଶ୍ରୀ ଶିବଜୀ ଶ୍ରୀ ଶ୍ରୀ ଧୀରେଶ୍ୱର ମହାଦେବ ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ ଶ୍ରୀ ଶ୍ରୀ ରାଧା ଗୋପୀନାଥ ରାଧା ଶ୍ୟାମସୁନ୍ଦର ରାଧା ମଦନ ମୋହନ ରାଧା ଗିରିଧାରି ରାଧା ବୃନ୍ଦାବନ ବିହାରୀ ରାଧା କୁଞ୍ଜ ବିହାରୀ ରାଧା ରାଧାରମଣ ରାଧା ବାଙ୍କେ ବିହାରୀ ରାଧା ରାଧାକାନ୍ତ ରାଧା ରାଧାନାଥ ରାଧା ରାସବିହାରୀ ରାଧା ଶ୍ୟାମସୁନ୍ଦର ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ଶ୍ରୀ ସୁଦର୍ଶନ ଶ୍ରୀ ଶ୍ରୀ ନୃସିଂହଦେବ ଭଗବାନ ଶ୍ରୀ ଶ୍ରୀ ଲଡ଼ୁ ଗୋପାଳ ଶ୍ରୀ ଶ୍ରୀ ଗୌ ନିତ୍ୟାନନ୍ଦ ଶ୍ରୀ ଶ୍ରୀ ଗିରିରାଜ ମହାରାଜ ଶ୍ରୀ ଶ୍ରୀ ଦିବ୍ୟଶାଳଗ୍ରାମ ଶ୍ରୀ ସମୂହ ଚିହ୍ନ ଗୌରଦଣ୍ଡ ପରମ କୃଷ୍ଣ ପ୍ରିୟ ଶ୍ରୀକୃଷ୍ଣ ପ୍ରେମ ଭକ୍ତି ପ୍ରଦାୟିନୀ ବୃନ୍ଦା ଦେବୀ ଭକ୍ତି ଦେବୀ ତୁଳସୀ ମହାରାଣୀ ଗୌର ଚରଣାର ବିନ୍ଦୁ ଚିହ୍ନ ଗୌରଦଣ୍ଡ ଶୀଲ ପ୍ରଭୁପାଦ ଶୀଲ ଗୁରୁଦେବ ଭାଗବତ ମହାପୁରାଣ ମହାମୁନି ନାରଦ ଭକ୍ତ ମହାଜନ ସୁଖଦେବ ଗୋସ୍ୱାମୀ ପରମ ଭକ୍ତରାଜ ପରିଚିତ ତଥା ସମସ୍ତ ସ୍ୱାଧି ସାଧୁ ବୈଷ୍ଣବୀ ବୈଷ୍ଣବମାନଙ୍କର ଚରଣାରବିନ୍ଦରେ ଆମର ଆତ୍ମନିବେଦନ। ସେମାନେ ସେମାନଙ୍କ ଅହେତୁକ କୃପା ସଂଚରଣ କରି ଏ ତଥାକଥିତ ବକ୍ତା ତଥା ଶ୍ରୋତାଗଣଙ୍କର ଅନ୍ତଃକରଣରୁ ସମସ୍ତ ଭୌତିକ ଆସକ୍ତି ଅଭିଳାଷଜନିତ ଆତ୍ମଘାତୀ ଭାବନାରୂପକ ଆବର୍ଜନା ସମୂହକୁ ସମ୍ପୂର୍ଣ୍ଣ ଉତ୍ପାଟିତ ଦଗ୍ଧୀଭୂତ ଭସ୍ମୀଭୂତ ବିଧୁରିତ କରି ଅନ୍ତଃକରଣରେ ଶ୍ରୀ ଶ୍ରୀ ହରିଗୁରୁ ବୈଷ୍ଣବଙ୍କ ଚରଣାରବିନ୍ଦ ପ୍ରତି ପ୍ରେମମୟ ସେବନ୍ମୁଖୀ ଭାବରେ ଭାବିତ କରନ୍ତୁ। ସେମାନଙ୍କ ଚରଣାରବିନ୍ଦରେ କୃତ ପ୍ରାର୍ଥନା ସହ ବର୍ତ୍ତମାନ ପାଇଁ ଶ୍ରୀମଦ୍ ଭାଗବତଙ୍କ ସାକ୍ଷୀକରଣ ଯଜ୍ଞ ସଂଗ ହୋଇଛି। ହରିଗୁରୁ ଜୟ ପୂର୍ଣ୍ଣ ପରମାରାଧ୍ୟ ପୁନଃ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ନିତ୍ୟ ସଦ୍ଗୁରୁଦେବ ଜୟ ପୂର୍ଣ୍ଣ ପରମାରାଧ୍ୟ ପୁନଃ ସତ୍ପରମ ଗୁରୁଦେବ ଶ୍ରୀଲ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁ ପାହାଜୀ ନିତ୍ୟ ସତ୍ପରମ ଗୁରୁଦେବ ଜୟ ନିତ୍ୟଲୀଳା ପ୍ରବିଷ୍ଟ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁ ପାହାଜୀ ମହାରାଜ ଜୟ ପରମ ମଙ୍ଗଳମୟ ସଦ୍ଗୁରୁ ସଶିଷ୍ୟ ପରମ୍ପରା ଅନନ୍ତ କୋଟି ବୈଷ୍ଣବ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଯଜ୍ଞ ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଶ୍ରବଣକାରୀ ଭକ୍ତ ଶ୍ରୋତା ବୃନ୍ଦ ସମବେତ ଭକ୍ତ ବୃନ୍ଦ ବହୁ କେମଳ ଅସୁବିଧା ହେଇଯାଇଛି ବନ୍ଦ କରିଦେବି।